ଚିଫ୍ ମିନିଷ୍ଟର କହୁଛନ୍ତି ଜିରୋ କାଜୁଆଲିଟି, ତ ଜିରୋ କାଜୁଆଲିଟିର ମିନ୍ସ କ'ଣ? ଜିରୋ କାଜୁଆଲିଟିର ମିନ୍ସ କ'ଣ? ଯଦି ଲୋକ ସେତିକି ନ ପାଇପାରିଲେ ଲାଭ କ'ଣ ଅଛି? ଯେଉଁଠି କରୋନା ପେସେଣ୍ଟ ରହିବେ ସେଠି ଏମାନେ ରହିବେ, ଡବଲ ମାସ୍କ କଥା ଚିଫ୍ ମିନିଷ୍ଟର କହୁଛନ୍ତି ୟୁଜ୍ କରିବେ ସେଠି, ତ ଏପର୍ଯ୍ୟନ୍ତ ତ ଲୋକଙ୍କୁ ସେମାନେ ଟ୍ରାନ୍ସଫର କରୁନାହାନ୍ତି, ଏଠୁ କଚା ଘର ଭିତରେ ସେମାନେ ରହିଛନ୍ତି।